ଯଦି ମନ୍ଦା ହବ କଣ ଗରୁଡ଼ ତୁମର ଆଗକୁ କହିଲୁ କେତେ ପୁରାଣ ଜାଣିଛୁ ଗରୁଡ଼ ତମରେ ଶାଗୁଣା ବସିବ ଗରୁଡ଼ ଶାଗୁଣା ସେଠି ବସି କଣ ସବୁ ଭକ୍ତକୁ ଖୁମ୍ପିବ ଆଜ୍ଞା ଆପଣ ଟଙ୍କା ନେଇ ବ୍ୟବସ୍ଥା କରନ୍ତୁ ମାଉସ ନେଇକି ଯିବେ ମୁଁ ଯାଉଛି ବାହାରକୁ ଖୁସିରେ ବାନ୍ଧିକି ଯାଉଛି ମୋ ପୁଅକୁ ଟିକେ ଦୟା କର ଆପଣ ମୋତେ ଟିକେ ଦୟା କରନ୍ତୁ ଓ ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ବାହାଘର ପରେ ଝିଅଟି ଆସି ତା ଶାଶୁଘରେ ବୋହୂ ପଣିଆ କରିସାରିବା ପରେ ପୁଣି କ'ଣ ତା ଶାଶୁଘର ଛାଡ଼ି ଆଉ କାହାକୁ ବୋହୂ ପଣିଆ କରିବା ପାଇଁ ଯାଇପାରେ ଯଦି ଯାଏ କେବଳ ମଶାଣିକୁ ଯାଏ ହବ କେବଳ ମଶାଣିକୁ ଯାଏ ତୁ ମୋ କଥା ନ ରଖିଲେ ମୋ ପୁଅର ଶବକୁ ମୋତେ କାନ୍ଧେଇ ମଶାଣିକୁ ନେବାକୁ ପଡ଼ିବ ରେ ମା ମୁଁ ମୋ ପୁଅର ଶବକୁ କାନ୍ଧେଇ ମଶାଣିକୁ ନେଇ ନାଇଁ ଅଙ୍କଲ ଆପଣଙ୍କ ବଡ଼ ପୁଅଙ୍କର ଅମଙ୍ଗଳ ସେଇଟା ତ ମୁଁ କେବେ ବି ଚିନ୍ତା କରିପାରିବିନି କିନ୍ତୁ କୌଣସି ପରିସ୍ଥିତିରେ ବି ମୋ ସଦସ୍ୟର ମୁଁ ଅବର୍ଜନା କରିପାରିବିନି ଆପଣ କହିଲେ ମୋ ସ୍ୱାମୀ ଥାଉ ଥାଉ ମୁଁ କେମିତି ଆଉ ଜଣଙ୍କ ସ୍ୱାମୀ ସହିତ ମିଳିବି ଏମିତି ସ୍ୱାମୀ ଥାଇବାକୁ ଲାଭ କ'ଣ ରେ ମା ଯିଏ ତ ଶଙ୍ଖା ସିନ୍ଦୁରର ମୂଲ୍ୟ ବୁଝିଲାନି ସ୍ତ୍ରୀ ପଣିଆର ଅର୍ଥ ବୁଝିଲାନି ସେଠି ପଡ଼ି ରହିବୁ କ'ଣ ପାଇଁ ବାବା ଶେଷରେ ଆପଣ ବି ସେଇ କଥା କହୁଛନ୍ତି ହଉ ତମେ ସେ କଥା କହୁଥିଲେ ମା ପରିଚିତା ପାଖରେ ଖାଇଲେ ତ ବଡ଼ ଖର୍ଚ୍ଚ ହେଇଥିବ ହେଲେ ତ ଶୋଷ ମିଟିବନି ଅଣ୍ଟା ଉଚାରେ ଚାଲିଲେ ତ ବଡ଼ ଖଣ୍ଡିଆ ଖାବା ହେଇଥିବ ହେଲେ ଗଛର ଛାଇ ତତେ କେତେ ମିଳିବନି ପୋଖରୀ ଭିତରକୁ ଟେକା ଫିଙ୍ଗି ହୁଡ଼ାରେ ବସି ଯେମିତି ଢେଉ ପଣିବାର କିଛି ମୂଲ୍ୟ ନଥାଏ ଠିକ୍ ସେମିତି ବିଶୁ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର କିଛି ମାନେ ନାହିଁ ମା ତେଣୁ ଆମେ ତିନି ସାଙ୍ଗ ମିଶି ନିଷ୍ପତ୍ତି ନେଇଛୁ ଆଜିରେ ତତେ ଆମେ ଏଠୁ ନେଇକି ଯିବୁ ଘରେ ମା ଈଶ୍ୱରଙ୍କ ଦରବାରକୁ ତମେ ବ୍ୟକ୍ତି ଅପୂର୍ଣ୍ଣ ତୁ ତ ବର୍ତ୍ତମାନ ଠିକ ଭାବରେ କରୁଛୁ ଦାଦା ପୃଥିବୀ ସୁଖରେ ଦାଦୁ ଶାନ୍ତିରେ ଦାଦୁ ତୋ ସ୍ୱାମୀ ସହିତ ତୋ ସଂସାର ଯଦି ଠିକ ଭାବରେ ଚାଲିଥାନ୍ତା ତ ଆମେ ତିନି ଜଣ ସାଙ୍ଗ ତୋତେ କେବେ ନବାକୁ ଆସିନଥାନ୍ତେ ତମ ସଖା ସତାଇ ମୋ କୋଷାଇ ପାଗ ହେଇ ମରିଯାଇଥାନ୍ତା ଆମେ କେବେ ବି ତା କଥା ଶୁଣିନଥା ଆରେ ତୁ ଖୁସିରେ ଅଛୁ ନା ଖାଇছে ଶାନ୍ତିରେ ଅଛି ଉପରବାଲା ତୁମର ସହିତ ନଉଥିଲା ତୁମକୁ ଅନେକ କଷ୍ଟ ଦେଲା ଅନେକ ଯନ୍ତ୍ରଣା ହେଲା ଏବେ ସେ ଉପରବାଲା ଚାହୁଁଛନ୍ତି ସାଇ ଶ୍ରଦ୍ଧା ଅତିଥର ଦେଖିଥିବା ସ୍ୱପ୍ନ ଏବେ ସତ ହଉ ଆମେ ଏଠିକି ଖାଲି ଖାଲି ଆସିଲୁ ମା ଯୋଉ 4 କୋଟି ଟଙ୍କା ପାଇଁ ବିଶ୍ୱ ଜୀବନକୁ ବର୍ବାଦ କରିଦେବାକୁ ବସିଥିଲା ସେଇ ଅମଣିଷର ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମେ ସାଙ୍ଗରେ 4 କୋଟି ଟଙ୍କା ନେଇକି ଆସିଛୁ ଟଙ୍କା ଆଉ କେହି ଦେବିରେ ମା ଏ କାମ ଦେବ ସାଇ ଶ୍ରଦ୍ଧାର ଦୁଃଖ ସହିବ ପାରି ତା ଘର ଝିଅ ମାରି ବିକି ଦେଇଛି ମୁଁ ତ ଅନେକ ଠାକୁର କହିସାରିଛି ମୋର ଯେତେ ଧନ ସମ୍ପତ୍ତି ସବୁ ହେଉଛି ତୋର ଦେଖ ତମ ସମସ୍ତଙ୍କୁ ମୁଁ କହିଦେଉଛି ମୁଁ ଭଲ ଆସିଲେ ମୋ ଜୁଇରେ ନିଆ ଦେବ ମୋ ଦିଅ ଆପଣ ମୋତେ ଟିକେ ପାଗଳି